ସବୁ ଭାଇନ କେମିତି ଅଛନ୍ତି? ଭଲ ତ ନିଶ୍ଚୟ ଥିବେ। ସବୁ ଭାଇନ ମୋର ନମସ୍କାର। ଆଉ ଆଜି ଆସିଛି ବିଶ୍ୱନାଥ ମନ୍ଦିର, ବିଶ୍ୱନାଥ ମନ୍ଦିର ଆମର ଜଗନ୍ନାଥ ମନ୍ଦିର ପାଖରେ ବିଶ୍ୱନାଥ ମନ୍ଦିର, ଆଉ ମୁଣ୍ଡିଆ ପାହାଡ଼ ଉପରେ ଅଛନ୍ତି ହନୁମାନ ମନ୍ଦିର। ଦୁଇଟାକ କିଛିଟା ଭିଡ଼ିଓ ଆପଣ ସମ୍ମୁଖରେ ପେଶ କରିବି। ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟରେ କେମିତି କହିବେ, କେମିତି ଲାଗିଲା ଭିଡ଼ିଓଟା। ସବୁ ଭାଇନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ବି ଦେଖିପାରିବେ ଫାଷ୍ଟ। ଆଉ ଇଏ ହେଉଛି ଆମର ବିଶ୍ୱନାଥ ମନ୍ଦିର କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ଆଣିବି। ହଉ ସବୁ ଭାଇନେ ରଖୁଛି, ନମସ୍କାର। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଆପଣ ଦେଖିବା କିଛି ଭିତର ଦୃଶ୍ୟ ଆଉ ପାହାଡ଼ର କିଛି ଦୃଶ୍ୟ ହେଉଛି। ଚାଲନ୍ତୁ।